ନମସ୍କାର, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବନାଇବା ମାଛ ବେସର। ଏହା ବହୁତ କମ୍ ସମୟରେ ହୋଇଥାଏ ଓ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ସୋରିଷ 2 ଚାମଚ ମୁଁ ବତୁରାଇ ଦେଇଛି, ଗୋଟିଏ ରସୁଣକୁ ଛଡ଼ାଇ ନେଇଛି, ଗୋଟିଏ ପିଆଜକୁ କାଟି ନେଇଛି, 2ଟି କଞ୍ଚା ଲଙ୍କା ନେଇଛି, ଗୋଟିଏ ଟମାଟୋକୁ କାଟି ନେଇଛି ଆଉ କିଛି ଧନିଆ ପତ୍ର ନେଇଛି, ପିଆଜ ଗୋଟିଏ କାଟି ନେଇଛି, ତେଜପତ୍ର ଗୋଟିଏ ଓ ତେନ୍ତୁଳି 2ଟି ନେଇଛି, ତାକୁ ବତୁରାଇ ଦେଇଛି। ଆପଣ ଚାହିଁଲେ ଆମ୍ବୁଲ ବି ନେଇପାରିବେ। କରେଇ ଆମର ଗରମ ହେଇଗଲା, ତାକୁ 2 ଚାମଚ ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ଦେଲେ ମାଛ ଗୁଡ଼ିକ ଭାଜିବା ପାଇଁ ବହୁତ ଭଲ ଲାଗି ନଥାଏ, ତଳେ ଲାଗି ନଥାଏ। ଆଉ ସୋରିଷ ତେଲ 2 ଚାମଚ ଦେଇଦେଲି। ମାଛ ଗୁଡ଼ିକ ହଳଦୀ ଲୁଣ ଗୋଳେଇ ଦେଲି ଭଲ ଭାବରେ। କରେଇ ଆମର ଗରମ ହୋଇଗଲାଣି, ମାଛ ଗୁଡ଼ିକ ଭାଜି ନେବା। ଅଳ୍ପ ଅଳ୍ପ ମାଛ ଭାଜି ନେବା। ଗୋଟିଏ ପାଖ ମାଛ ଭଜା ହୋଇଗଲାଣି, ତାକୁ ଲେଉଟାଇ ଦେବା। ମାଛ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି, ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମାଛ ଭଜା ଗୁଡ଼ିକ ଆମର ହୋଇଗଲାଣି, ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ଆଣିବା। ଏମିତି ଭାବରେ ସବୁ ମାଛ ଗୁଡ଼ିକ ଆମର ଭାଜି ଆଣିବା। ଦେଖନ୍ତୁ, ସବୁ ମାଛ ଭଜା ଗୁଡ଼ିକ ଆମର ହୋଇଗଲାଣି। ତାପରେ କରେଇରେ ଆମକୁ ଯେତିକି ତେଲ ଆବଶ୍ୟକ ସେତିକି ତେଲ ନେବା। ତାପରେ ଜିରା ଓ ସୋରିଷ ତେଜପତ୍ରକୁ ପକାଇ ନେବା। 2ଟି ଶୁଖିଲା ଲଙ୍କା ଗୋଟା ଦେଇଦେବା। ପିଆଜ କଟାକୁ ମଧ୍ୟ ଦେଇ ଭାଜି ନେବା। ଗୋଲ୍ଡେନ୍ ରଙ୍ଗ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା। ଟମାଟୋକୁ ମଧ୍ୟ ଦେଇଦେବା ଆଉ ଭଲ ଭାବରେ ଭାଜି ନେବା। ଲୁଣ ଏଠି ସ୍ୱାଦ ଅନୁସାରେ ଦେଇଦେବା। ହଳଦୀକୁ ମଧ୍ୟ ପକାଇଦେବା। ତାପରେ ଭଲ ଭାବରେ କଷି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆପଣ କଷିବେ। ଦେଖନ୍ତୁ, ଭଜା ଗୁଡ଼ିକ ଆମର ହୋଇଗଲାଣି। ତାପରେ ସୋରିଷ ବଟାକୁ ଆମେ ଢାଳିଦେବା। ସୋରିଷ ବଟାରେ ପିଆଜ, ଲଙ୍କା, ରସୁଣକୁ ମୁଁ ଦେଇ ପେଷ୍ଟ କରି ନେଇଛି, ତାକୁ ପକାଇଦେବା। ସୋରିଷକୁ ବେଶୀ କଷିବା ନାହିଁ, ନହେଲେ ପିତା ଲାଗିବ। ଅଳ୍ପ ସମୟ କଷି ଆମେ ପାଣି ଦେଇଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତେନ୍ତୁଳିକୁ ଚକୁଟି ନେବା, ମଞ୍ଜି ଗୁଡ଼ିକ କାଢ଼ି ନେବା, ଖାଲି ପାଣିକୁ ଆମେ ଦେଇଦେବା। ଆପଣ ଚାହିଁଲେ ଆମ୍ବୁଲ ବି ବ୍ୟବହାର କରିପାରନ୍ତି। ତାପରେ 10 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ମାଛ ଭଜା ଗୁଡ଼ିକ ଦେଇ ଦେଉଛି। ଏଥର ମାଛ ବେସର ଆମର ପ୍ରସ୍ତୁତ ହୋଇଗଲା। ପାଣି ଫୁଟିଗଲାଣି, ତାକୁ ଗୋଟିଏ ପାତ୍ରରେ ଅଜାଡ଼ି ଆଣିବା। ଏହା ଗରମ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣ ଏମିତି ସିମ୍ପଲ୍ ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ। ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ପୁରା ପୁରା ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।